ଓଡ଼ିଆ ସାହିତ୍ୟ। ଆମେ ବିଶେଷଣର ପ୍ରକାରଭେଦ ବିଷୟରେ ପଢ଼ୁଥିଲା। ଆଗରୁ ବିଶେଷଣର ସଂଜ୍ଞା ପଢ଼ି ସାରିଥିଲା ଏବଂ ବିଶେଷଣର ଅନ୍ୟାନ୍ୟ ପ୍ରକାରଭେଦ ବିଷୟରେ କେତୋଟି ପଢ଼ିଥିଲା। ତ ଆଜି ଯେଉଁ ପ୍ରକାରଭେଦ ବିଷୟରେ ପଢ଼ିବା ତାହା ହେଉଛି କ୍ରିୟା ବିଶେଷଣ। ତା ପୂର୍ବରୁ କହି ରଖୁଛି ଯେ ଆପଣମାନେ ଯଦି ଏହାର ପୂର୍ବ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟରୁ ଯାଇକି ଦେଖି ନିଅନ୍ତୁ, ଆଉ ୟା ପରେ ମୁଁ ୟାକୁ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି, ସେଠାରୁ ମଧ୍ୟ ଦେଖିପାରିବେ। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଲେ, ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ନିକଟରେ ନୋଟିଫିକେସନ୍ ଆସିଯିବ। ତାହେଲେ ଡେରି ନକରି ଆଜି ଆରମ୍ଭ କରିବା କ୍ରିୟା ବିଶେଷଣ। କ୍ରିୟା ବିଶେଷଣ କ'ଣ ନା, ଯେଉଁ ବିଶେଷଣ ପଦ କ୍ରିୟା ପଦକୁ ବିଶେଷିତ କରେ ଅଥବା କ୍ରିୟାର ଗୁଣ ଅବସ୍ଥାକୁ ପ୍ରକାଶ କରେ, ତାହାକୁ କ୍ରିୟା ବିଶେଷଣ କହନ୍ତି। ଅର୍ଥାତ୍ ଆମେ ଯେଉଁଟା ଦେଖୁଛୁ ଯେ ଯାହା କ୍ରିୟା ପଦକୁ ବିଶେଷିତ କରେ, ଯେଉଁ ବିଶେଷଣ ପଦ କ୍ରିୟା ପଦକୁ ବିଶେଷିତ କରେ, ଅର୍ଥାତ୍ କ୍ରିୟା ପଦର ଅବସ୍ଥା ବା ଗୁଣକୁ ପ୍ରକାଶ କରେ। ଅର୍ଥାତ୍ ଯେଉଁ ବିଶେଷଣ ପଦ କ୍ରିୟାର ଅବସ୍ଥା ବା ଗୁଣକୁ ପରିପ୍ରକାଶ କରୁଛି, ତାହା ହେଇଯିବ କ୍ରିୟା ବିଶେଷଣ, ଯାହାକୁ ଆମେ କହୁଛୁ କ୍ରିୟା ବିଶେଷଣ। ଯେପରି ଆମେ କହିବା ଯେ କ୍ରିୟା କିପରି ଭାବେ ହେଲା, ଏହା ଯେଉଁ ବିଶେଷଣ ପଦ ଦ୍ୱାରା ସୂଚିତ ହୁଏ ହୁଏ, ତାହାକୁ କ୍ରିୟା ବିଶେଷଣ ରୂପେ ଚିହ୍ନିତ କରିପାରିବା। ଅର୍ଥାତ୍ ଯଦି ଆମେ ଅନ୍ୟ ଭାବରେ ଯଦି କହିବାକୁ ଯିବା, କ୍ରିୟାପଦ ପୂର୍ବରୁ କିପରି ପ୍ରଶ୍ନ ଲଗେଇ ଆମେ ଯେଉଁ ଉତ୍ତର ପାଇବା, ତାହା ହେଇଯିବ କ୍ରିୟା ବିଶେଷଣ। ଅର୍ଥାତ୍ କ୍ରିୟାପଦ ପୂର୍ବରୁ ଯଦି ଆମେ ପ୍ରଶ୍ନ ଲଗେଇଦେଲା ଯେ କିପରି, ଏବଂ ପ୍ରଶ୍ନ ଲଗେଇଲା ପରେ ଯେଉଁ ଉତ୍ତରଟି ଆମେ ପାଇଲା, ତାହା ହେଇଯିବ ଆମର କ୍ରିୟା ବିଶେଷଣ। ଉଦାହରଣ ମାଧ୍ୟମରେ ଆମେ ଦେଖିବା। ଏ ଜାଗାରେ ଆମେ ଦେଖୁଛୁ ବୁଢ଼ା ଧୀରେ ଚାଲୁଛି। ଚାଲିବା ହେଉଛି କ୍ରିୟା। ତ ଆମେ ଯଦି କହିଲା, ଯେଉଁ କହୁଥିଲା ଯେ କ୍ରିୟାପଦ ପୂର୍ବରୁ ଯଦି କିପରି ଲଗେଇ ପ୍ରଶ୍ନ କରୁ, ଯାହା ଉତ୍ତର ମିଳେ ତାହା ହେଇଯିବ କ୍ରିୟା ବିଶେଷଣ। ତ ଏ ଜାଗାରେ ବୁଢ଼ା ଧୀରେ ଚାଲୁଛି। ବୁଢ଼ା କିପରି ଚାଲୁଛି? ଧୀରେ ଚାଲୁଛି। ଧୀରେଟା ହେଇଯିବ କ୍ରିୟା ବିଶେଷଣ। ଏ ଜାଗାରେ ନିଆଁ ହୁତୁ ହୁତୁ ଜଳୁଛି। ନୂଆ ନିଆଁ କିପରି ଜଳୁଛି ନା ହୁତୁ ହୁତୁ ଜଳୁଛି। ସେହିପରି ଏ ଜାଗାରେ ଜୋରରେ, ସଅଳ, ମିଞ୍ଜି ମିଞ୍ଜି, ମନ୍ଦ ମନ୍ଦ, ହରିଣ ଚଞ୍ଚଳ ଦୌଡ଼ିପାରେ, ଚଞ୍ଚଳ, ସମୁଦ୍ର ଘୁଁ ଘୁଁ ଗର୍ଜୁଛି। ତ ଏ ଯେଉଁ ବାକ୍ୟ ଗୁଡ଼ାକ ଦେଖିଲା, ବୁଢ଼ା ଧୀରେ ଚାଲିଛି, ନିଆଁ ହୁତୁ ହୁତୁ ଜଳୁଛି, ପିଲାଟି ଜୋରରେ କାନ୍ଦୁଛି, ତୁମେ ସଅଳ ଆସିବ, ଦୀପ ମିଞ୍ଜି ମିଞ୍ଜି ଜଳୁଛି, ପବନ ମନ୍ଦ ମନ୍ଦ ବହୁଛି, ହରିଣ ଚଞ୍ଚଳ ଦୌଡ଼ିପାରେ, ସମୁଦ୍ର ଘୁ ଘୁ ଗର୍ଜୁଛି। ତ ଏସବୁ ବାକ୍ୟ ଗୁଡ଼ିକରେ ଆମେ ଯଦି ଅନୁମାନ କରିବା, ଧୀରେ, ହୁତୁ ହୁତୁ, ଜୋରରେ, ସଅଳ, ମିଞ୍ଜି ମିଞ୍ଜି, ମନ୍ଦ ମନ୍ଦ, ଅଞ୍ଚଳ, ଘୁ ଘୁ, ଏସବୁ ପଦ ଗୁଡ଼ିକୁ ଯଥାକ୍ରମେ ଆମେ ଦେଖୁଛୁ ଚାଲୁଛି, ଜଳୁଛି, କାନ୍ଦୁଛି, ଆସିବ, ବହୁଛି, ଦୌଡ଼ିପାରେ, ଗର୍ଜୁଛି, କ୍ରିୟାପଦକୁ ବିଶେଷିତ କରୁଛି। ତେଣୁ ଏହା ଗୋଟେ ଗୋଟେ ହେଇଯିବେ କ୍ରିୟା ବିଶେଷଣ। ଆମର କ୍ରିୟା ବିଶେଷଣର ଯେଉଁ ସଂଜ୍ଞା କହିଥିଲା ଯେ ଆମେ କ୍ରିୟାପଦ ପୂର୍ବରୁ ଯଦି କିପରି ପ୍ରଶ୍ନ ଲଗେଇକରି ଉତ୍ତର ଯାହା ପାଇଥାଉ, ତାହା ହେଇଯିବ କ୍ରିୟା ବିଶେଷଣ। ତ ଏଇ ଜାଗାରେ ଆମେ ଅନୁମାନ କଲା, ଯାହା ଉଦାହରଣ ମାଧ୍ୟମରେ ବୁଝିଲା ଯେ କ୍ରିୟାପଦ ପୂର୍ବରୁ ଯଦି କିପରି ଲଗେଇକରି ପ୍ରଶ୍ନ କଲା, ତାହା ହେଇଯିବ କ୍ରିୟା ବିଶେଷଣ। ଅର୍ଥାତ୍ ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରେ, ତାହା ହେଇଯିବ କ୍ରିୟା ବିଶେଷଣ। ତାପରେ ଆମେ ଦେଖିବା ଆଉ କ'ଣ ଅଛି। କ୍ରିୟାଜ ବିଶେଷଣ, ଆଉ ଗୋଟେ ବିଶେଷଣର ପ୍ରକାର ଭେଦ ଯାହା ଆମେ ଦେଖୁଛୁ କ୍ରିୟାଜ ବିଶେଷଣ। କ୍ରିୟାରୁ ଜାତ ବା ଗଠିତ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରୁଥିଲେ ତାକୁ କ୍ରିୟାଜ ବିଶେଷଣ କୁହାଯାଏ। ଅର୍ଥାତ୍ ଆମେ କ୍ରିୟାରୁ ଜାତ ହୋଇଥିବା ବା ଗଠିତ ହୋଇଥିବା ବିଶେଷଣ ପଦ ଯଦି ବିଶେଷ୍ୟ ପଦକୁ ବିଶେଷିତ କରୁଥିଲେ ଅବା ବିଶେଷ୍ୟ ପଦକୁ ବିଶେଷିତ କରୁଛି, ତାହେଲେ ତାହା ହେଇଯିବ କ୍ରିୟାଜ ବିଶେଷଣ। ତ କ୍ରିୟା ଧାତୁ ନିଷ୍ପନ୍ନ ବିଶେଷଣକୁ କ୍ରିୟାଜ ବିଶେଷଣ ମଧ୍ୟ କୁହାଯାଏ। ଅର୍ଥାତ୍ ଏଇ ଜାଗାରେ ଆମେ ଯଦି ଦେଖିବା ଯେ ବିଶେଷଣ ବିଶେଷ୍ୟ ପଦର କ୍ରିୟା ବା କାର୍ଯ୍ୟର ଅବସ୍ଥାକୁ ସୂଚିତ କରେ, ଅର୍ଥାତ୍ ବିଶେଷଣ ପଦ ବିଶେଷ୍ୟ ପଦର କ୍ରିୟା ବା କାର୍ଯ୍ୟର ଅବସ୍ଥାକୁ ଏ ଜାଗାରେ ସୂଚିତ କରୁଛି। ତ ଏଗୁଡ଼ିକର ଯେଉଁଟା ଧାତୁ ବା କ୍ରିୟାର ମୂଳ ଉତ୍ସରେ ପ୍ରତ୍ୟୟ ଯୋଗ ଦ୍ୱାରା ଗଠିତ ହୋଇଥିବାରୁ ଏହାକୁ କୃଦନ୍ତ ପଦ ଏ ହୋଇଥିବାରୁ କୃଦନ୍ତ ପଦ ଅଟନ୍ତି। ଏସବୁ ଗୁଡ଼ିକ ଗୋଟେ ଗୋଟେ କୃଦନ୍ତ ପଦ ମଧ୍ୟ ଅଟନ୍ତି। କ୍ରିୟାଜ ବିଶେଷଣ କୃଦନ୍ତ ପଦ ମଧ୍ୟ ଅଟନ୍ତି, ଯାହା କହୁଛି ଧାତୁ ବା କ୍ରିୟାର ମୂଳ ଉତ୍ସରେ ପ୍ରତ୍ୟୟ ଯୋଗ କରାଯାଇଛି, ତେଣୁ ତାହା ହୋଇଯିବେ କୃଦନ୍ତ ପଦ। ତ କ୍ରିୟାରୁ ଜାତ ବିଶେଷଣ ପଦ ଯଦି ବିଶେଷ୍ୟ ପଦକୁ ବିଶେଷିତ କରୁଛି, ତାହେଲେ ତାହା ଯିବ କ୍ରିୟାଜ ବିଶେଷଣ। ତାର ଆମେ ଉଦାହରଣ ଦେଖିବା। ଏ ଜାଗାରେ ଦେଇଛି ପାଗଳଟି ଚଲନ୍ତା ଗାଡ଼ିରୁ ପଡ଼ିଗଲା। ଅର୍ଥାତ୍ ଏଇ ଜାଗାରେ ଦେଖୁଛୁ ଯେ ଆମେ କ'ଣ କହିଛି ନା ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରୁଥିବ, ଅର୍ଥାତ୍ କ୍ରିୟାରୁ ଜାତ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରୁଥିବ। ଅର୍ଥାତ୍ ଯେଉଁ ପଦ କ୍ରିୟାରୁ ଜାତ ହେଇଥିବ, ଯେଉଁ ବିଶେଷଣ ପଦ ଏବଂ ବିଶେଷ୍ୟ ପଦକୁ ବିଶେଷିତ କରୁଥିବ। ଏଇ ଜାଗାରେ ଆମେ ଯଦି ଦେଖୁଛୁ ପାଗଳଟି ଚଲନ୍ତା ଗାଡ଼ିରୁ ପଡ଼ିଗଲା ନା, କିପରି ପଡ଼ିଲା? ଚଲନ୍ତା ଗାଡ଼ିରୁ। ତ ଏଇ ଜାଗାରେ ଗାଡ଼ିକୁ କିଏ ବିଶେଷିତ କରୁଛେ? ଚଲନ୍ତା। ଏଇ ଜାଗାରେ ଆମେ ଦେଖୁଛୁ ଏ ଉଡ଼ନ୍ତା ଚଢ଼େଇର ପରଗଣିବା ଲୋକ। ଏ ଜାଗାରେ ଚଢ଼େଇକୁ କିଏ ବିଶେଷିତ କରୁଛି? ଚଢ଼େଇ ଯେଉଁ ବିଶେଷ୍ୟ ପଦ, ତାକୁ କିଏ ବିଶେଷିତ କରୁଛେ ନା ଉଡ଼ନ୍ତା। ଠିକ୍ ସେହିପରି ଜଳନ୍ତା ନିଆଁରେ କୁଟା ପକାଅ ନାହିଁ। ଏ ଜାଗାରେ ନିଆଁକୁ କିଏ ବିଶେଷିତ କଲା ନା ଜଳନ୍ତା। ଜଲ ଯୁଗ ଅନ୍ତା, ଉଡ଼ ଯୁଗ ଅନ୍ତା, ଚଲ ଯୁଗ ଅନ୍ତା। ଏ ଜାଗାରେ ଧାତୁ ପରେ ପ୍ରତ୍ୟୟ ଯୋଗ କରାଯାଇଛି। ଚଳନ୍ତା, ଉଡ଼ନ୍ତା, ଜଳନ୍ତା ଏସବୁ ଗୋଟେ ଗୋଟେ କୃଦନ୍ତ ପଦ ମଧ୍ୟ ହେବେ। ତାପରେ ବହନ୍ତା ନଈ, ଯେଉଁଟା ଅଛି ଏଇଟା ନଈ କିପରି ବହନ୍ତା ନଈ, ଜୀବନ୍ତା ମାଛ, ବଢ଼ନ୍ତା ଶିଶୁ, ଫୁଟନ୍ତା ଫୁଲ, ମଲା ପୁଅର ଗଲା ମୋଟା, ହଜିଲା ବଳଦ ଖୋଜିଲା ଠେଇଁ। ଏ ଜାଗାରେ ବଳଦକୁ ହଜିଲା ଏବଂ ଠେଇଁକୁ ଖୋଜିଲା ବିଶେଷିତ କରୁଛି। କହିବା ଲୋକ ତ ମହତ ନୁହଁ, ସହିବା ଲୋକ ମହତ ଜନ। ଏ ଜାଗାରେ ଲୋକକୁ କହିବା ଏବଂ ମହତକୁ ସହିବା ଏ ଜାଗାରେ ବିଶେଷିତ କରୁଛି। ଖାଇବାର ବେଳା ଗଡ଼ି ଯାଉଛି, ଏ ଜାଗାରେ ଖାଇବାର। ତାପରେ ଆମେ ଦେଖୁଛୁ କହୁଥିବା ଲୋକ କହୁଥିବେ, ଶୁଣୁଥିବା ଲୋକ ଶୁଣୁଥିବେ, ପଢ଼ୁଥିବା ପାଠ ମୋର ଆଉ ମନେ ନାହିଁ। ତ ଏଇ ଜାଗାରେ କାର୍ଯ୍ୟକୁ କହିବା, କାର୍ଯ୍ୟ ଲୋକର ଅବସ୍ଥା, ମାନେ ଲୋକର କାର୍ଯ୍ୟକୁ ଏ ଜାଗାରେ ସୂଚିତ କରୁଛି। କାର୍ଯ୍ୟର ଅବସ୍ଥା, କହିବା ଅବସ୍ଥା, ଶୁଣିବା ଅବସ୍ଥା, ପାଠର ଅବସ୍ଥା, ପଢ଼ିଥିବା ଅବସ୍ଥା। ତ ଏ ଜାଗାରେ ସବୁ କାର୍ଯ୍ୟ ବିଶେଷ୍ୟ ପଦର କାର୍ଯ୍ୟ ବା କ୍ରିୟାକୁ ଏ ଜାଗାରେ ସୂଚିତ କରୁଥିବାରୁ ଏସବୁ ଗୋଟେ ଗୋଟେ ହେଇଯିବେ କ୍ରିୟାଜ ବିଶେଷଣ ପଦ। ତାପରେ ଅଛି ଆମର ସର୍ବନାମିକ ବିଶେଷଣ ବା ସର୍ବନାମ ବିଶେଷଣ। ସର୍ବନାମିକ ବିଶେଷଣ ପଦ କ'ଣ ନା ସର୍ବନାମ ପଦ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କଲେ ତାକୁ ସର୍ବନାମିକ ବିଶେଷଣ କହନ୍ତି। ଅର୍ଥାତ୍ ଆମେ ଯଦି ଦେଖିବା ସେ ସର୍ବନାମ ପଦ ବିଶେଷଣର କାର୍ଯ୍ୟ କଲେ ତାକୁ ସର୍ବନାମିକ ବିଶେଷଣ କୁହାଯାଏ। ଅର୍ଥାତ୍ ଯେଉଁ ସର୍ବନାମ ପଦଟି ବିଶେଷଣ ପଦ ରୂପେ କାର୍ଯ୍ୟ କରୁଛି, ତାହେଲେ ତାହା ହେଇଯିବ ସର୍ବନାମିକ ବିଶେଷଣ ପଦ। ଅର୍ଥାତ୍ ସର୍ବନାମ ପଦ ବିଶେଷ୍ୟ ପଦକୁ ନିର୍ଦ୍ଦେଶିତ କଲେ, ଅର୍ଥାତ୍ ଯଦି ଆମେ ଯେଉଁ ବିଶେଷ୍ୟ ପଦକୁ ସର୍ବନାମ ପଦ ନିର୍ଦ୍ଦେଶିତ କରୁଛି ଏବଂ ତାକୁ ସର୍ବନାମିକ ବିଶେଷଣ କହିଥାଉ। ତ ଆମେ ଏ ଜାଗାରେ ଯଦି ଦେଖିବା ଯେ ସର୍ବନାମ ପଦ ବିଶେଷଣର କାର୍ଯ୍ୟ କଲେ, ଅର୍ଥାତ୍ ବିଶେଷଣ ପଦ ରୂପେ ସର୍ବନାମ ପଦ ଯଦି କାର୍ଯ୍ୟ କରୁଛି, ତାହେଲେ ଯିବ ସର୍ବନାମିକ ବିଶେଷଣ। ଏ ଜାଗାରେ କି ଥିଲା ଏ ରାଜ୍ୟ, ଏଇ କଥାକୁ ନା ପେଲିଦେଲି କଲିକତାକୁ, ଏଇ ଦେଶ ଆମ ଭାରତ, ସେହି କଥାରେ ମୁଣ୍ଡ ପୁରାଅ ନାହିଁ। ତ ଏଇ ଜାଗାରେ ଯେଉଁଟା ଆମେ ଦେଖୁଛୁ ଯେ ଯେଉଁ ଉଦାହରଣ ମାଧ୍ୟମରେ ଆମେ ଦେଖୁଛୁ ଯେ ସର୍ବନାମିକ ବିଶେଷଣ ଯେଉଁଟା, ତ କି ଥିଲା ଏ ରାଜ୍ୟ, ତ ଏ ରାଜ୍ୟ କି ଏ ଏଇ କଥାକୁ ଯେଉଁଟା କହୁଛୁ। ତାପରେ ଏଇ ଦେଶ ଆମ ଭାରତ, ଭାରତ ଏଇ ଦେଶ, ତାପରେ ସେଇ କଥାରେ ମୁଣ୍ଡ ପୁରାଅ ନା, ତାପରେ କେଉଁ କଲମଟି ତୁମର, ଏପରି ଘଟଣା ମୋ କାନ ଉଠିବାଠୁ ଶୁଣି ନଥିଲି। ଏମନ୍ତ ବିଚାର କରନ୍ତେ ଏଣେ ସେପରି ଲୋକ, କେମିତି କାମ ସେମିତି ଫଳ। ସେପରି ଲୋକ, ଯେମିତି କାମ ସେମିତି ଫଳ। ତ ସେଇଟା ଆମେ ଦେଖୁଥିଲା ଯେ ସର୍ବନାମିକ ବିଶେଷଣ, ଅର୍ଥାତ୍ ଯଦି ଆମେ ଦେଖିବା ଯେ ସର୍ବନାମ ଯେଉଁ ଆକୃତିରେ ରହୁନା କାହିଁକି, ତାପରେ ଯଦି ବିଶେଷ୍ୟ ପଦ ଥିବ, ତାହେଲେ ତାହା ହେଇଯିବ ସର୍ବନାମିକ ବିଶେଷଣ। ଅର୍ଥାତ୍ ସର୍ବନାମ ପଦ ପରେ ଯଦି ବିଶେଷ୍ୟ ପଦ ରହୁଛି, ତାହେଲେ ତାହା ହେଇଯିବ ସର୍ବନାମିକ ବିଶେଷଣ। ଏ ଜାଗାରେ ଆମେ ଦେଖୁଛୁ ଯେ କି ଥିଲା ଏ ରାଜ୍ୟ, ଇଏ ଥିଲା, ଇଏ ଥିଲା, ଇଏ ଏଇଟା ହେଉଛି ସର୍ବନାମ। ତା ପଦ ପରେ ଯଦି ବିଶେଷ୍ୟ ପଦ ରହୁଛି ରାଜ୍ୟ, ଏ ଜାଗାରେ କି ଥିଲା ଏ ରାଜ୍ୟ, ଏଇଟା ହେଉଛି ଯଦି ସର୍ବନାମ ପଦ, ତାପରେ ଯଦି ବିଶେଷ୍ୟ ପଦ ରହୁଛି, ବିଶେଷ୍ୟ ପଦ ହେଉଛି ରାଜ୍ୟ, ତ ଏଇ ରାଜ୍ୟ ଯଦି ହେଲା, ତାହେଲେ ତାହା ହେଇଯିବ ସର୍ବନାମିକ ବିଶେଷଣ। ଅର୍ଥାତ୍ ବିଶେଷ୍ୟ ପଦ ଯେଉଁ ଅବସ୍ଥାରେ ଥାଉ ନା କାହିଁକି, ତାପରେ ଯଦି ଏ ସରି ସର୍ବନାମ ପଦ ଯେଉଁ ଅବସ୍ଥାରେ ଥାଉ ନା କାହିଁକି, ତାପରେ ଯଦି ବିଶେଷ୍ୟ ପଦ ଅଛି, ତାହା ହେଇଯିବ ସର୍ବନାମିକ ବିଶେଷଣ। ସିମ୍ପଲ୍ we, ଅର୍ଥାତ୍ ସର୍ବନାମ ପଦ ପରେ ଯଦି ବିଶେଷ୍ୟ ପଦ ଅଛି, ତାହା ହେଇଯିବ ସର୍ବନାମିକ ବିଶେଷଣ। ତାପରେ ସର୍ବନାମର ବିଶେଷଣ। ଆମେ ଦେଖୁଥିଲା ସର୍ବନାମିକ ବିଶେଷଣ, ଏବେ ଅଛି ସର୍ବନାମର ବିଶେଷଣ। ତ ଯେଉଁ ବିଶେଷଣ ପଦ ସର୍ବନାମ ପଦର ପରେ ବ୍ୟବହୃତ ହୋଇ ସର୍ବନାମ ପଦକୁ ବିଶେଷିତ କରେ, ତାକୁ ସର୍ବନାମ ବିଶେଷଣ କୁହାଯାଏ। ଆମେ ଦେଖୁଥିଲା ଯେ ସର୍ବନାମିକ ବିଶେଷଣ କ'ଣ ନା ସର୍ବନାମ ପରେ ବିଶେଷ୍ୟ ପଦ ବ୍ୟବହୃତ ହେଇଥିଲେ ତାକୁ ସର୍ବନାମିକ ବିଶେଷଣ କୁହାଇବା। ଏଠାରେ କ'ଣ ନା ସର୍ବନାମ ପଦ ପରେ ଯଦି ଆମେ ବିଶେଷଣ ପଦ ବ୍ୟବହୃତ ଅଛି, ତାହା ହେଇଯିବ ସର୍ବନାମର ବିଶେଷଣ। ତ ପ୍ରଥମରେ ଆମେ ଯେଉଁଟା ଦେଖିଥିଲା ଯେ ସର୍ବନାମିକ ବିଶେଷଣରେ ବିଶେଷ୍ୟ ପଦ ପୂର୍ବରୁ ସର୍ବନାମ ଲାଗିଥିଲା, ଏ ଜାଗାରେ ବିଶେଷଣ ପଦ ପୂର୍ବରୁ ସର୍ବନାମ ଲାଗିଛି। ତ ଏ ଜାଗାରେ ଆମେ ଦେଖୁଥିଲା ଯେ ସର୍ବନାମିକ ବିଶେଷଣ। ସେ ଧାର୍ମିକ, ତୁମେ ପରୋପକାରୀ, ମୁଁ ନିର୍ଭୀକ, ଆପଣମାନେ ଦେଶପ୍ରେମୀ, ଆମେମାନେ ଧନୀ ନୋହୁ। ତ ଏଇ ଜାଗାରେ ସେ ହେଉଛି ଗୋଟେ ସର୍ବନାମ ପଦ, ତାପରେ ଲାଗିଛି ବିଶେଷଣ ପଦ ଧାର୍ମିକ। ତୁମେ ପରୋପକାରୀ, ତୁମେ ଗୋଟେ ସର୍ବନାମ ପଦ, ତାପରେ ଲାଗିଛି ବିଶେଷଣ। ମୁଁ ନିର୍ଭୀକ, ମୁଁ ଗୋଟେ ସର୍ବନାମ ପଦ, ନିର୍ଭୀକ ଗୋଟେ ବିଶେଷଣ ପଦ। ତ ସର୍ବନାମ ପଦ ପରେ ଯଦି ବିଶେଷଣ ପଦ ଲାଗୁଛି, ତାହା ହେଇଯିବ ସର୍ବନାମର ବିଶେଷଣ ଏବଂ ସର୍ବନାମ ପଦ ପରେ ଯଦି ବିଶେଷ୍ୟ ପଦ ଲାଗୁଛି, ତାହା ହେଇଯିବ ସର୍ବନାମିକ ବିଶେଷଣ। ଏଇଟାକୁ ଟିକେ ଧ୍ୟାନ ଦେବେ। ସର୍ବନାମ ପଦ ପରେ ଯଦି ବିଶେଷ୍ୟ ପଦ ଅଛି, ତାହା ହେଇଯିବ ସର୍ବନାମିକ ବିଶେଷଣ ଏବଂ ସର୍ବନାମ ପଦ ପରେ ଯଦି ବିଶେଷଣ ପଦ ଅଛି, ତାହା ହେଇଯିବ ସର୍ବନାମର ବିଶେଷଣ। ତାପରେ ଅଛି ଅବ୍ୟୟ ବିଶେଷଣ। ଅବ୍ୟୟ ବିଶେଷଣ କ'ଣ? ଯେଉଁ ବିଶେଷଣ ପଦ ଅବ୍ୟୟ ପଦକୁ ବିଶେଷିତ କରେ, ତାକୁ ଅବ୍ୟୟର ବିଶେଷଣ କୁହାଯାଏ। ଅର୍ଥାତ୍ ଯେଉଁ ବିଶେଷଣ ପଦ ଅବ୍ୟୟକୁ ବିଶେଷିତ କରୁଛି। ଏ ଜାଗାରେ ଯଦି ଆମେ ଉଦାହରଣରେ ଯଦି ଦେଖିବା, ଜଗନ୍ନାଥ ଦାସ ସ୍ୱପ୍ନରେ ଦେଖିଲେ ଠିକ୍ ଯେମିତି ନିଜେ ଜଗନ୍ନାଥ ତାଙ୍କ ସମ୍ମୁଖରେ ଠିଆ ହୋଇ କହୁଛନ୍ତି, ପୁଅଟି ଅବିକଳ ତା ବାପା ପରି। ତ ଏଇ ଦୁଇଟି ବାକ୍ୟ ଯଦି ଆମେ ଦେଖୁଛୁ ଯେ ଯେମିତି, ଯେମିତି ଗୋଟେ ହେଉଛି, ଇଏ ହେଉଛି ଅବ୍ୟୟ ପଦ ଏବଂ ପରି ଗୋଟେ ହେଉଛି ଅବ୍ୟୟ ପଦ। ତ ଯେମିତି ଅବ୍ୟୟ ପଦକୁ ବିଶେଷିତ କରୁଥିବା ଶବ୍ଦ ହେଉଛି ଠିକ୍ ଏବଂ ପରି ଅବ୍ୟୟ ପଦକୁ ବିଶେଷିତ କରୁଥିବା ଶବ୍ଦ ହେଉଛି ଅବିକଳ। ତ ଏ ଆମ ଡେଫିନେସନ୍ କ'ଣ କହିଥିଲା ନା ଯେଉଁ ବିଶେଷଣ ପଦ ଅବ୍ୟୟ ପଦକୁ ବିଶେଷିତ କରେ, ଅର୍ଥାତ୍ ଯେଉଁ ପଦ ବିଶେଷଣ ପଦ ଅବ୍ୟୟ ପଦକୁ ବିଶେଷିତ କରୁଥିବା। ତ ଏ ଜାଗାରେ ଠିକ୍ ଟା ଯେମିତି ଅବ୍ୟୟ ପଦକୁ ବିଶେଷିତ କରୁଥିବା ବେଳେ ତଲେ ପରିଟା ଅବିକଳ ପଦକୁ ବିଶେଷିତ କରୁଛି। ତ ଏଇ ଜାଗାରେ ଆମେ ଦେଖୁଛୁ ଏ ବାକ୍ୟ ଦୁଇଟିରେ ଠିକ୍ ପଦଟି ଯେମିତି ଅବ୍ୟୟ ପଦର ଏବଂ ଅବିକଳ ପଦଟି ପରି ଅବ୍ୟୟ ପଦର ବିଶେଷତ୍ୱକୁ ବୁଝାଉଥିବାରୁ ଏଗୁଡ଼ିକ ହେବେ ବିଶେଷ ଅବ୍ୟୟର ବିଶେଷଣ ହେବେ। ତ ଆମେ ବୁଝିଲା ଯେ ଅବ୍ୟୟର ବିଶେଷଣ କ'ଣ ନା ଯେଉଁ ପଦ, ଯେଉଁ ବିଶେଷଣ ପଦ ଅବ୍ୟୟ ପଦକୁ ବିଶେଷିତ କରେ, ତାହା ହେଇଯିବ ଅବ୍ୟୟର ବିଶେଷଣ। ତ ଆଜି ଆମେ କେତୋଟି ବିଶେଷଣର ପ୍ରକାରଭେଦ ଉପରେ ଆଲୋଚନା କଲା। Thank you for watching this video. Please like, share and subscribe and press the bell icon to get new notification about update new video. Thank you so much.